ବିର୍ଲା ଗ୍ରୁପ୍ ଦ୍ୱାରା ସ୍ଥାପିତ ସୋଲାର ପ୍ଲାଣ୍ଟ ଅବୈଧ ଭାବେ ଜଙ୍ଗଲ ସଫା କରିଥିବା ଏବଂ ଗୋଚର ଜମି ଦଖଲ କରିବା ଅଭିଯୋଗ ହୋଇଥିଲା। ସେହି କ୍ରମରେ ବଲାଙ୍ଗୀର ଡିଏଫ୍ଓ ସଇଁତଲା ବ୍ଲକ ଘୁନସର ଓ ଡୁମିରମୁଣ୍ଡା ଗାଁର ସୋଲାର ପ୍ଲାଣ୍ଟ ସ୍ଥାପିତ ଜାଗା ପରିଦର୍ଶନ କରିଛନ୍ତି। ଡିଏଫ୍ଓ ସମୀର ଶତପଥୀ ଓ ଟିଟିଲାଗଡ଼ ବନ ବିଭାଗ ଅଧିକାରୀମାନେ ଗଛକଟା ଜାଗାକୁ ନିରୀକ୍ଷଣ କରିଥିଲେ। ତେବେ ବିନା ଅନୁମତିରେ ଗଛ କଟା ହୋଇଥିବାରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶ୍ରୀ ଶତପଥୀ ସୂଚନା ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ସଇଁତଲା ତହସିଲଦାର ସୁମନ କିଶୋର ଡୁଙ୍ଗଡୁଙ୍ଗ ମଧ୍ୟ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ପ୍ରାୟ 128 ଏକର ଜମିରେ ସ୍ଥାପିତ ଏହି ପ୍ରକଳ୍ପ ଦୈନିକ 25 ମେଗାୱାଟ ବିଦ୍ୟୁତ ଶକ୍ତି ଉତ୍ପାଦନ କରିବ। ଅନ୍ୟପଟେ ଗାଈଗୋରୁ ଚରିବା ପାଇଁ ଜାଗା ନଥିବା ବେଳେ ହଜାର ହଜାର ଗଛ କଟା ହୋଇଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସଇଁତଲାରୁ ଅବିନାଶ ନନ୍ଦଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା .in।